ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋତିଗଞ୍ଜସ୍ଥିତ ତନ୍ତିସାହି ଲେନ୍ ଶ୍ରୀ ଶ୍ରୀ ମଦନ ମୋହନ ଜୀଉ ଶ୍ରୀ ଶ୍ରୀ ଗୋବିନ୍ଦ ରାୟଜୀଉ ପାଟରା ମନ୍ଦିରରେ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଝିଅ ଏବଂ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରତିଯୋଗୀ ବିଭିନ୍ନ ରଙ୍ଗ ମୁରୁଜରେ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଥିଲେ। ପରେ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଶିକ୍ଷକ ନିରୀକ୍ଷକଙ୍କ ଭାବେ ଯୋଗଦେଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପ୍ରତିଯୋଗୀଙ୍କୁ ଚୟନ କରିଥିଲେ। ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ରଙ୍ଗୋଲି କାର୍ଯ୍ୟକ୍ରମକୁ ପାଟରା ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। Thank you.